ଆସିଗଲା ସବୁଠାରୁ ବଡ ଖୁସି ଖବର, 16 କୋଟି ପରିବାରକୁ ମୋଦି ଦେବେ ଏହି ସ୍ୱତନ୍ତ୍ର ଉପହାର। ତେବେ ଆସନ୍ତୁ ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ ସବୁ ନୂଆ ଜିନିଷ ଦେବାକୁ ଯାଉଛନ୍ତି ଉପହାର, ଯାହାକି ଆମ ସମ୍ପୂର୍ଣ୍ଣ ଭାରତବାସୀ ଏଥିରେ ଉପଲବ୍ଧ ହେବେ ବା ଉପକୃତ ହେବେ। ତେବେ ଆସନ୍ତୁ ଦେଖିବା ଏହି ଭିଡିଓରେ। ତେବେ ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କେନ୍ଦ୍ର ସରକାର ଦେଶର ଅତିରିକ୍ତ 16 କୋଟି 30 ଲକ୍ଷ ପରିବାରକୁ ସବସିଡ୍ରେ ଚିନି ଦେବାକୁ ଯୋଜନା କରୁଛନ୍ତି। ତେବେ ସର୍ବଜନୀନ ବିତରଣ ପ୍ରଣାଳୀ ବା PDS ଜରିଆରେ ଏହିସବୁ ପରିବାରକୁ 1 କିଲୋଗ୍ରାମ ଚିନି ସବସିଡ୍ ମୂଲ୍ୟରେ ଉପଲବ୍ଧ କରାଯିବ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଖାଦ୍ୟ ମନ୍ତ୍ରାଳୟ ନୂଆ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ଏହି ସବସିଡ୍ ଯୁକ୍ତ ଚିନି ଉପଲବ୍ଧ କରିବାକୁ ସୁପାରିଶ କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ଯାହାକୁ ନେଇ କ୍ୟାବିନେଟ୍ ମନ୍ତ୍ରାଳୟକୁ ଏହି ବିତରଣ କରାଯିବାର ପ୍ରକ୍ରିୟା ବାବଦରେ ରିପୋର୍ଟ ମାଗିଛି। PDS ସମ୍ବନ୍ଧିତ ଖାଦ୍ୟ ପଦାର୍ଥ ଭାରତୀୟ ଖାଦ୍ୟ ନିଗମ ବା FCI ଯୋଗାଣ କରିଥାଏ। ବର୍ତ୍ତମାନ ସରକାର ଅନ୍ତୋଦୟ ଅନ୍ନ ଯୋଜନାରେ ପାଖାପାଖି 2.5 କୋଟି ପରିବାରକୁ କିଲୋ ପ୍ରତି 13.50 ଟଙ୍କା ମୂଲ୍ୟରେ ଚିନି ଯୋଗାଉଛି। ଯଦି ଏହି ତାଲିକାରେ ଅତିରିକ୍ତ 16 କୋଟି ପରିବାରକୁ ସାମିଲ କରାଯାଏ ତେବେ ସରକାରୀ ଅର୍ଥବ୍ୟବସ୍ଥା ଉପରେ 4,727 କୋଟି ଟଙ୍କାର ଅତିରିକ୍ତ ବୋଝ ପଡିବ। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାଟି ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ନେଇ ଆସୁଛନ୍ତି, ଯୋଉଥିରେ କି ଟୋଟାଲ ଭାରତରେ 16 କୋଟି ପରିବାରକୁ ମୋଦି ଏହି ସ୍ୱତନ୍ତ୍ର ଉପହାରଟି ଦେବାକୁ ଯାଉଛନ୍ତି। ତେବେ ଏହା ହେଉଛି ମୋଦିଙ୍କର ନୂଆ ଯୋଜନା। ତେବେ ଯଦି ଆପଣ ଏମିତି ସବୁ ଯୋଜନା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆଉ ସବୁ ଅପଡେଟ୍ ସବୁ ନ୍ୟୁଜ୍ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଶେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।